ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛୁ ସମସ୍ତେ? ଆମେ ତ ଭଲସେ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ଆମେ ଆସିଥିଲୁ ଏଇଟା ପାତାଲି ଶ୍ରୀକ୍ଷେତ୍ର। ଆର୍ ଚାଲୁନ୍ ଦେଖମା, ତାର୍ ମାନେ ଏଇ ବାଟେ ଆମର ଗାଡ଼ିଟା ଏଇଟା ରଖିସାରୁନ, ଆମେ ଗାଡ଼ିରୁ ଉତରିକରି ଏଇଟା ଯାଉଛୁ। ଆର ଏଇଟା ତ ରଥ ତିନିଟା ଏଠାନେ ଅଛନ୍, ଦେଖିକିରି ପୁରା ବହୁତ ବଢ଼ିଆ ଲାଗ୍ଲା। ଆର୍ ଏଇଟା ଟିକେ ସଜାସୁଜି ହେଇଛି ସବୁଆଡ଼େ ବି। ଆର୍ ଯି ଏଥର ଆମେ କିନି ଏଇଟା ଚାଲି ଚାଲି ଯିମା ପାହାଡ଼ ତଲେ। ଏଇଟା ମନ୍ଦିରଟେ ତାର୍ ମାନେ ଅଛି, ମନ୍ଦିର ପହଲା ଆମେ ଦର୍ଶନ କରିଦେମା। ଏଥର ପାଉଁ ଚଢ଼ିକିରି ଉପରକେ ଯିମା, ଏଥର ପର୍ବତ ଉପରକେ। ଏଇଟା ଆମେ ପାଉଁ ଚଢ଼ିକରି ଗଲୁନ, ଦେଖୁନ୍ ପର୍ବତ ଉପରେ ତାର୍ ମାନେ ବାଟେ ବାଟେ ଏଇଟା ଗୋଟେ ମନ୍ଦିରଟେ ଫେର ଅଛି। ଏଇଟା ବି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତି ପୂଜା ପାଉଛନ୍ ଏଠାରେ। ଆର୍ ଜାଗାରେ ଭୋଗ ବି ତାର୍ ମାନେ ମିଳୁଛି। ଆଉ ଯେ ଏଥର ଆମେ ଏଇଟା ପୂଜା ତ କରିସାରିଲୁନ, ଏଇଟା ପୂଜା କରିସାରିକି ତ ଉତରି ଆସୁଛୁ ଏଇଟା। ଆର୍ ଏଥର ଇନୁ ଇନା ତ କେତେ ସଜାସୁଜି ହେଇଛି ବି, ଏଇଟା ଗଛମାନେ ଅଛି, ଭଲ ଲାଗ୍ଲା ବୋଲେ ଇନେ ସବୁ ଦେଖିକିରି ବଢ଼ିଆ ଲାଗ୍ଲା। ଆର୍ ଇନୁ ଆମେ ଫେର ଉପରକେ ଚଢ଼୍ମା, ଆର୍ ଟିକେ ପର୍ବତ ଉପରକେ ଚଢ଼୍ମା। ଭଲ ଲାଗୁଛି, ପାହାଡ଼ ଚଢ଼ବାର ଗୋଟେ କେତେ ମଜା। କାଁ ବୋଲୁଥିଲା? ହଁ ଆମେ ଏଇଟା ପର୍ବତ ଅଧାଧୁରୁ ଚଢ଼ି ଆଲୁନ। ଆର୍ ଏଇଟା ମନ୍ଦିରଟା ତାର୍ ମାନେ ଛାଡ଼ିକିରି ଆସିଲୁନ ବାଟେ, ଏଇଟା ମନ୍ଦିରଟା ଏଥର ଏଇଟା ଫେର ଚଢ଼ି ଚଢ଼ି ଯାଉଛୁଁ। ଆର୍ ପାହାଡ଼ ଚଢ଼ବାର୍ ତ ବାପରେ ବାପ ଯେନ୍ତା ଲାଗୁଛି, ହେଲେ କାଁ କରବ, ଖୁସିରେ ପୁରା ଚଢ଼ିକିରି ତ ଯାଉଛୁଁ। ଆର୍ ଏଇଟା ସମସ୍ତେ ଏମିତିକି ଯାଉଛନ୍, ଆର୍ ଯେନ୍ମାନେ ନାଇଁ ପାର୍ବେ ରସି ବି ଟଣା ହେଇଛି, ରସି ଧରିକିରି ତାର୍ ମାନେ ଯାଉଛୁଁ। ଆର୍ ଆସ୍ଲା ବେଲେ ତ ବାଡ଼ି ବୁଟି ଟିକେ ଧରିକିରି ବି ଆସୁଛନ୍ ବେଲେ ଆମେ ତ ବାଡ଼ି ବୁଟା ନାଇଁ ଧରି ଆସୁଛୁଁ। ଏଇଟା ଦେଖ ପାହାଡ଼ ଚଢ଼ି ସାରୁନ, ଆର୍ ତାର୍ ତଲ୍କେ ଏଇଟା ଆମେ ଏଇଟା ଉତରିକିରି ଆସୁଛୁ। ଆରେ ବାସିଗଲା ଗଲା ଆଜ୍ଞା, କି ଲାଗେ ଦେଖ ତା ପଛେ ଦେଖ ବା, ଆନି ଉଠାନ ଗୁଟେ ଛାଡ଼ିକିରି ଉଠା, ଚାଲି ଚାଲି ନି ଉଠା। ଇଆଡ଼େ ଦେଖ, ଫୋନ୍ ଫୋନ୍ ନାଇଁ ଛାଡ଼ିଦେବି। ଚାଲ ଚାଲ କଲେ କଲେ ଚାଲ କଲେ କଲେ ଚାଲ ଗୋଡ଼ ଗୋଡ଼ କିଛି ନାହିଁ, ଇନେ ଧରାଧରି ନାହିଁ, ଧରାଧରି ନାହିଁ। କଲେ କଲେ ଯିମା, ଏତକି ଧର ମହାପୁର ଆଣିଲେ ନା, ଆରୁ ଏମିତି କାହିଁ ଯାଇପାରୁ।
তুই পকালু আর পানি কে দেমা পানি দে খাইছে পানি চলো চলো ইনকে কেতে আসি এরোরে ইমানে যাও না রামে জিমাখানা হলে মুড়মুড়া ফাটি যাবা বি চল তুই আগে যা বাবু বাহারি কি যা যা দেখবো যা করু ঝামাই চল হাত উলগা তো বাবু এবার নাই দিসবার গো ইনকে যাও ইনকে টিকে যাও উঠাবো কি বাহার জন জন কি বাহার যা চল বাবু দে মোবাইল নিয়ে কি পলাবু চলো চলো আমি তো গুম্ফার এটা জগন্নাথ বলভদ্র সুভদ্রা দর্শন করি করে আসলো না মহাপুর দেখি করে আসলো না আর এটা আসলা বেলকে তার মানে এটা পার্ক হয়েছে বলে এনে এটা টিকে বুলাবুলি করলু আমার বাবুটা দুলি দুলুছি আর দেখ মাইনে কেতে সুন্দর জগন্নাথ মহাপুর চিত্র কটা হচ্ছে ভিডিওটা আপনার লাইক করবে কমেন্ট করবো রাখুছি।